ଓଡ଼ିଶାବାସୀଙ୍କୁ କହିଛୁ କି ବିଜୁ ଜନତା ଦଳ 2024 ମାନିଫେଷ୍ଟୋରେ ଯେଉଁ ମାନିଫେଷ୍ଟୋ ପାଇଁ ସଜେସନ ମତ ଓଡ଼ିଶାବାସୀ ହିଁ ଦେଇଛନ୍ତି ସେଇଟାକୁ କନସୋଲିଡେଟ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଓଡ଼ିଶାବାସୀଙ୍କ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ କିଭଳି ଭାବରେ ଓଡ଼ିଶାକୁ 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବେ ସେଥିରେ ଲୋକଙ୍କର ମତ ନେଇ ଗୋଟିଏ ପ୍ରସ୍ତୁତି କରିଛୁ। ସେହି ପ୍ରସ୍ତୁତିର ବିଭିନ୍ନ ଭାଗ ଉପରେ ଆମେ 9 ଥର କହିଆସିଛୁ। ଏହି ପ୍ରେସ୍ ମିଟ୍ ବାର୍ତ୍ତା ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଛୁ ମାନିଫେଷ୍ଟୋରେ କ'ଣ ଲେଖା ହେଇଛି ଆଉ କିଭଳି ଭାବରେ ରୋଡ୍ ମ୍ୟାପ୍ କରାଯାଇଛି ସେହି ସେକ୍ଟର। ଆପଣମାନେ ଜାଣନ୍ତି ଏଇ ଯେଉଁ ଶ୍ରେଷ୍ଠ ଓଡ଼ିଶା ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ସେଥିରେ 3ଟି ମୁଖ୍ୟ ଗୋଲ୍ ଅଛି, ମୁଖ୍ୟ ଆଦର୍ଶରେ ଏହି ମାନିଫେଷ୍ଟୋ ତିଆରି କରାଯାଇଛି। 3ଟି ହେଲା ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା। ତେଣୁ କିଭଳି ଭାବରେ ଗୋଟିଏ ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ଉଠିବ ସେଇଥିପାଇଁ ଏ ମାନିଫେଷ୍ଟୋରେ ରୋଡ୍ ମ୍ୟାପ୍ ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ କି ଗୋଟିଏ ସୁଖୀ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ହେଲେ ସମାଜର ସବୁ ବର୍ଗର ଉନ୍ନତି, ସବୁ ବର୍ଗର ଆସ୍ପିରେସନ୍ସକୁ ମିଟ୍ କରିବା ପାଇଁ ପଡ଼ିବ, ସବୁ ବର୍ଗର ଉନ୍ନତି କିଭଳି ଭାବରେ ହେଇପାରିବ ସେଥିପାଇଁ ଭାବିବା ପାଇଁ ଆଉ ଏହି ମାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ 2024ର ଯେଉଁ ମାନିଫେଷ୍ଟୋରେ ସେହି ପ୍ରତିଶ୍ରୁତି ଦେଉଛି ଯେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏ ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି। ରୋଡ୍ ମ୍ୟାପ୍ରେ କିଭଳି ଭାବରେ ସମସ୍ତେ ଏକା ସାଙ୍ଗରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ କାମ କରିବେ ଆଉ ଓଡ଼ିଶାକୁ ଆଗେଇ ନେବେ ସେ ବିଷୟରେ ଉଲ୍ଲେଖ କରିଛି। ଆପଣମାନେ ଗତ କିଛି ଦିନ ତଳେ ଶୁଣିଥିବେ, କାଲି ବି ଶୁଣିଥିବେ କି ଏଇଟା ହେଲା ବିଜୁ ଜନତା ଦଳର ଯେଉଁ 25 ବର୍ଷ ଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେଣି କି ଏଇ ଯେଉଁ 25 ବର୍ଷରେ କିଛି କରାହେଇନାହିଁ, 25 ବର୍ଷରେ ଲଷ୍ଟ, 25 ବର୍ଷ ହେଇଗଲା। ମୁଁ ଏ ବିଷୟରେ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆମର ମାନିଫେଷ୍ଟୋର ଯେଉଁ ପ୍ରିଫେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ହିସାବରେ ଲେଖିଛନ୍ତି, ଓଡ଼ିଶା ଇଜ୍ ଇନ୍ ଏ ଟେକ୍ ଅଫ୍ ଷ୍ଟେଜ୍ ଆଣ୍ଡ ଦ ନେକ୍ସଟ 10 ଇୟର୍ସ ଆର୍ ଦ ମୋଷ୍ଟ କ୍ରୁସିଆଲ୍ ଫର୍ ଦ ଷ୍ଟେଟ୍ ଟୁ ବି ରାଙ୍କ୍ଡ ଆମଙ୍ଗ୍ ଦି ଟପ୍ ଷ୍ଟେଟ୍ସ ଇନ୍ ଏଭ୍ରି ସୋସିଓ ଇକୋନୋମିକ୍ କ୍ୟାରେକ୍ଟର। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏଇ ଯେଉଁ 25 ବର୍ଷର ମୂଳଦୁଆ ପଡ଼ିଛି ସେହି ମୂଳଦୁଆରେ ଏବେ ଆଗକୁ 10 ବର୍ଷ ଭିତରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହୋଇପାରିବ। ଅବସ୍ଥା କ'ଣ ଥିଲା 2000 ମସିହାରେ ଯେତେବେଳେ ସରକାର ଆସିଲା, ଦରମା ଦେବା ପାଇଁ ଲୋକଙ୍କ ପାଖରେ ଆମର ସରକାରଙ୍କ ପାଖରେ ପଇସା ନଥିଲା କି କୋଭଳିଆ ଅବସ୍ଥା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ନା ବିଜୁ ଏକ୍ସପ୍ରେସ ୱେ ଥିଲା, ନା ଇରିଗେସନ୍ ଫାସିଲିଟିସ୍ ଥିଲା, ସେତୁ ନଥିଲା, କିଛି ନଥିଲା। ତ ସେଇ ଯେଉଁ ପରିସ୍ଥିତିରୁ ଆସିକି ଏଇ ଯେଉଁ ଷ୍ଟେଜ୍ରେ ଆମେ ପହଞ୍ଚିଛୁ ତାକୁ କହୁଛନ୍ତି ଟେକ୍ ଅଫ୍ ଷ୍ଟେଜ୍। ତେଣୁ ଏଇ 10 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 10 ବର୍ଷରେ ସମାଜର ସବୁ ବର୍ଗର ସବୁ ଶ୍ରେଣୀର ଲୋକ ସେମାନଙ୍କର ସହଯୋଗରେ ହିଁ ଏହି ଓଡ଼ିଶା ଆଗକୁ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ନିର୍ଦ୍ଦେଶ। ଆମର ମାନିଫେଷ୍ଟୋରେ ଏଇ ଯେଉଁ ମାନିଫେଷ୍ଟୋରେ ଗୋଟେ ବଡ଼ କଥା ଲେଖା ହେଇଛି ସେଟା ହେଲା କି ଆମର ଗୋଟେ ଗୋଲ୍ ଆମେ କହୁଛୁ କି ଓଡ଼ିଶା ୱିଲ୍ ହାଭ୍ ଦି ହାଇଏଷ୍ଟ ଇନ୍କ୍ରିଜ୍ ଇନ୍ ପର୍ କ୍ୟାପିଟା ଇନ୍କମ୍ ଇନ୍ ଇଣ୍ଡିଆ ବାଇ 2024। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସ୍ରେ ଲେଖିଛନ୍ତି ମାନିଫେଷ୍ଟୋର କି 2034 ମସିହା ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ପର୍ କ୍ୟାପିଟା ଇନ୍କମ୍, ପ୍ରତ୍ୟେକ ଓଡ଼ିଆଙ୍କର ଆୟ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଅଧିକ ଦ୍ରୁତଗତିରେ ବଢ଼ିବ। ଆଉ ଯଦି ସବୁ ଓଡ଼ିଆଙ୍କର ଆୟ ପର୍ କ୍ୟାପିଟା ଇନ୍କମ୍ ଦ୍ରୁତଗତିରେ ବଢ଼େ ତାହେଲେ ହିଁ ଆମେ 2034 ମସିହା ସୁଦ୍ଧା ଓଡ଼ିଶାର ସାମଗ୍ରିକ ହିସାବରେ ଭାରତର 1 ନମ୍ବର କରିପାରିବୁ। ଏଇ ଗୋଟିଏ ଆସ୍ପିରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସ୍ରେ ଲେଖିଥିଲେ। ତାପରେ ମୁଁ କହିବା ପାଇଁ ଚାହିଁବି କି ଏ ଯେଉଁ ସମାଜର ସବୁ ବର୍ଗ, ସମାଜର ସବୁ ବର୍ଗ ବିଷୟରେ ପ୍ରଥମ ହେଲା ଯୁବକ, ଆମେ ତା ବିଷୟରେ ସେପରେଟ୍ ଗୋଟିଏ ଏଠି ପ୍ରେସ୍ ମିଟ୍ କରିଥିଲୁ, ମହିଳା ସେ ବିଷୟରେ ଆମେ କରିଥିଲୁ, ଫାର୍ମର୍ସ କୃଷକ ସେମାନଙ୍କ ବିଷୟରେ ଗୋଟେ କରିଥିଲୁ, ଟ୍ରାଇବାଲ୍ ତା କିଛି ଦିନ ତଳେ କରିଥିଲୁ,
ଏମିତି ସବୁ ଆସ୍ପେକ୍ଟରେ କରିସାରିଲା ପରେ ଆଜି ଯୋଉ ଅନ୍ୟ ବର୍ଗ ମାନେ ରହିଯାଇଛନ୍ତି ସେ ବିଷୟରେ ପ୍ରେସ୍ ମିଟ୍ ଆପଣ କହିବୁ, ସେମାନେ ଦେଖିବେ କ'ଣ କରାଯାଇଛି। ଗୋଟେ ପରିବାରର ସବୁ ଆସ୍ପେକ୍ଟକୁ ନେଇକି ଏଭଳିଆ ପ୍ରତିଶ୍ରୁତି ମୁଁ କୌଣସି ଜାତୀୟ ପାର୍ଟିର ମ୍ୟାନିଫେଷ୍ଟୋରେ 2024 ହଉ କିମ୍ବା 2019 ହଉ ସେଇଟା ମୁଁ ଦେଖିନି। କେବଳ ମଧ୍ୟବିତ୍ତ ପରିବାରଙ୍କର ସାହାଯ୍ୟ ନେଇକି ସେମାନେ ଇଲେକ୍ସନ୍ ଜିତି ଥାଇପାରନ୍ତି, କିନ୍ତୁ ତାଙ୍କ ପାଇଁ ଯାହା ସବୁ ପ୍ରତିଶ୍ରୁତି କିଛି କାର୍ଯ୍ୟ କରନ୍ତି ନାହିଁ, କେବଳ କୁମ୍ଭୀର କାନ୍ଦଣ। ଆଉ କେବଳ ଏହା କହିବା କଥା କି ଆପଣଙ୍କୁ ଆମେ ଗୋଟିଏ ସ୍ୱପ୍ନ ଦେଖାଉଛୁ, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯେତିକି ପ୍ରକାରର ସାହାଯ୍ୟ ଦରକାର, ଯେତିକି ପ୍ରକାରର ରିସୋର୍ସ ଦରକାର, ସେଇଟା କରିବା ପାଇଁ କିଛି ପ୍ରତିଶ୍ରୁତି କୌଣସି ମ୍ୟାନିଫେଷ୍ଟୋରେ ନାହିଁ। ଏଇଟା ସେଥିପାଇଁ ମୁଁ ଭାବୁଛି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍, ମାନେ ମୁଁ ଭାବିବି ଏକ ଗୋଲ୍ଡେନ୍ ମ୍ୟାନିଫେଷ୍ଟୋ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା କହୁଛନ୍ତି କିଭଳି ଭାବରେ ଆଗକୁ। ତାପରେ ଆସିଲା ଆମେ କିଛିଦିନ ତଳେ କରିଥିଲୁ କି ଟ୍ରାଇବାଲ ଯେଉଁମାନେ ଆଦିବାସୀ ଜନଜାତିର ଲୋକ ଅଛନ୍ତି ସେମାନଙ୍କ ପାଇଁ କିଭଳି ଭାବରେ ବ୍ୟାପକ ଭାବରେ ବହୁତ ପ୍ରକାରର ସ୍କିମ୍ କରାଯାଇଛି, ବହୁତ ପ୍ରକାରର ପ୍ରତିଶ୍ରୁତି ଦିଆଯାଉଛି କି ସେମାନେ କିଭଳି ଆଗକୁ ଯିବେ। ତାଙ୍କ ପାଇଁ ଏସ୍ଟିସି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରାଯାଇଛି, ସେ ମାଧ୍ୟମରେ ଇନ୍କ୍ଲୁସିଭ ଡେଭଲପମେଣ୍ଟ ସେମାନଙ୍କର ହେବ, ଇକୋନୋମିକ ଡେଭଲପମେଣ୍ଟ ଆଉ କଲଚର ହେରିଟେଜ୍ ମଧ୍ୟ ପ୍ରୋଟେକ୍ସନ ହୋଇପାରିବ, ତାକୁ ମଧ୍ୟ ପ୍ରମୋସନ କରାଯାଇପାରିବ। ସେ ବିଷୟରେ କାଲି କହିଲି, କାଲି ପରଦିନ କହିଲି। ସେହିଭଳି ଭାବରେ ସମାଜରେ ଯେଉଁ ମୁଁ କହିଲି ଯେ ତଥାକଥିତ ଡିସଆଡଭାଣ୍ଟେଜ ଯେଉଁମାନେ ଅଛନ୍ତି, ଗୋଟିଏ ଥିଲା ମିଡିଲ କ୍ଲାସ, ସେଇଟା ଅଲଗା ରହିଲା, କିନ୍ତୁ ଯେଉଁମାନେ ଡିସଆଡଭାଣ୍ଟେଜ ସେଡ୍ୟୁଲ କାଷ୍ଟ ଅଦର ବ୍ୟାକୱାର୍ଡ କାଷ୍ଟ, ସେମାନଙ୍କ ବିଷୟରେ ମଧ୍ୟ ଆମର ମ୍ୟାନିଫେଷ୍ଟୋରେ ନବୀନ ଗ୍ୟାରେଣ୍ଟିରେ 8 ନମ୍ବରରେ ସେଡ୍ୟୁଲ କାଷ୍ଟ, 9 ନମ୍ବରରେ ଅଦର ବ୍ୟାକୱାର୍ଡ କାଷ୍ଟ ବିଷୟରେ ଉଲ୍ଲେଖ ଅଛି। ସେଡ୍ୟୁଲ କାଷ୍ଟରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଯାହା ସବୁ ସ୍କିମ୍ ଅଛି ତାକୁ ଆଗକୁ ନିଆଯିବ, ସେଗୁଡ଼ାକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରାଯିବ, ଇମ୍ପ୍ଲିମେଣ୍ଟେସନ ଷ୍ଟ୍ରେଙ୍ଗଥେନ୍ କରାଯିବ। କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା କି 10 ବର୍ଷରେ 1000 କୋଟି ଟଙ୍କାର ବଜେଟ୍ କରାଯିବ, ଯେଉଁଥିରେ କି ପ୍ରତିବର୍ଷ 10,000 ସେଡ୍ୟୁଲ କାଷ୍ଟ ୟୁଥ୍କୁ 1,00,000 ଟଙ୍କାର ଗ୍ରାଣ୍ଟ ଦିଆଯିବ ସେଲ୍ଫ ଏମ୍ପ୍ଲୟମେଣ୍ଟ। ତା ଛଡ଼ା ଏଣ୍ଟରପ୍ରନିୟରସିପ୍ ଯେଉଁମାନେ ଗୋଟେ କିଛି କରିବା ପାଇଁ ଚାହିଁବେ ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଇଣ୍ଟରେଷ୍ଟ ସବ୍ଭେନ୍ସନ୍ ଦିଆଯିବ 10,00,000 ଟଙ୍କା ଲୋନ୍। ଆଉ ସେହି ସମାନ ପରିମାଣର ସ୍କିମ୍ ଓବିସି ମାନଙ୍କ ପାଇଁ ମଧ୍ୟ କରାଯାଏ। ଓବିସି ମାନଙ୍କ ପାଇଁ ଆହୁରି ଅଧିକ କହିବାକୁ ଚାହୁଁ କି ଯେଉଁ ଓବିସି ସର୍ଭେ, ଏସ୍ସିବିସି ଓବିସି ସେନ୍ସ ସର୍ଭେ, ଯେଉଁଟା ଆମେ କହୁଥିଲୁ କି ସେନ୍ସସ୍ ମାଧ୍ୟମରେ କେନ୍ଦ୍ର ସରକାର ସେନ୍ସସ୍ କରିବା ସମୟରେ ସେଇଟାକୁ କରିଦିଅନ୍ତୁ, କିନ୍ତୁ କେନ୍ଦ୍ର ସରକାର ସେଥିରେ ରାଜି ହେଲେ ନାହିଁ। ଆମେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସେଇ ଏଇ ଯେଉଁ ପ୍ରତିଶ୍ରୁତି ଦେଉଛୁ କି କେନ୍ଦ୍ର ସରକାରଙ୍କ ସାଙ୍ଗେ ଆମେ ଏ ଜିନିଷ ବିଷୟରେ ଆଉ ଥରେ କଥା ହେବୁ, ଆଉ ଥରେ ତାଙ୍କ ଉପରେ ଆମେ ଯେତେଇ ଦେବା ପାଇଁ ଜାଣିବୁ କି ସେନ୍ସସ୍ ମାଧ୍ୟମରେ ଏସ୍ସିବିସି ଓବିସି ସର୍ଭେ କରିବା ସବୁଠାରୁ ଉତ୍କୃଷ୍ଟ ଉପାୟ। କିନ୍ତୁ ଆମେ ତାଙ୍କ ପାଇଁ ଅପେକ୍ଷା ନକରି ମଧ୍ୟ ଆମର ଯେଉଁ ଷ୍ଟେଟ୍ ସର୍ଭେ ଡେଟା କଲେକ୍ଟ କରାଯାଇଛି କାହିଁକି ସେମାନେ କରିଲେ ନାହିଁ, ସେଥିପାଇଁ ଆମେ ନିଜେ ଓଡ଼ିଶା ସରକାର, ରାଜ୍ୟ ସରକାର ଯେହେତୁ ଓବିସି ପାଇଁ ସେ ଜାଣିପାରୁଛନ୍ତି କି ସମାଜରେ ସେମାନଙ୍କର ଉନ୍ନତି ମଧ୍ୟ ଜରୁରୀ, ସେମାନଙ୍କ ଉନ୍ନତି ମାଧ୍ୟମରେ ହିଁ ରାଜ୍ୟର ଉନ୍ନତି ହେବ, ଅନ୍ୟ ବର୍ଗର ଯେଭଳି ଭାବରେ ଉନ୍ନତି ପାଇଁ ସ୍କିମ୍ କରାଯାଇଛି। ଆଉ ସେଥିପାଇଁ ଯେଉଁ ଡେଟା ଅଛି ସେ ଡେଟାକୁ ମଧ୍ୟ ଏଭ୍ରି ସବୁ ଜାଗାରେ ଆମେ ରଖିବୁ, କିନ୍ତୁ ଆମର ମେନ୍ ଡିମାଣ୍ଡ ରହିବ କି ସେନ୍ସସ୍ ସାଙ୍ଗେ ଯଦି ସେଇଟା କରିବେ ତାହେଲେ ତାହେଲେ ଆହୁରି ବ୍ୟାପକ ହୋଇପାରିବ। ସିନିୟର ସିଟିଜେନ୍, ଯେଉଁ ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ PSKY ଯେଉଁ ଅଛି ସେଥିରେ ନୂଆ ପ୍ୟାକେଜ ଇନକ୍ଲୁଡ କରାଯିବ, ଯେଭଳିକି ସ୍କ୍ରିନିଂ ଅଫ୍ କ୍ୟାନ୍ସର, କ୍ୟାନ୍ସରର ସ୍କ୍ରିନିଂ ପାଇଁ ସବୁ ୟୁନିଭର୍ସାଲ ସବୁ ବରିଷ୍ଠ ନାଗରିକଙ୍କର କ୍ୟାନ୍ସର ପାଇଁ ସ୍କ୍ରିନିଂ ହେବ। ମେଣ୍ଟାଲ ହେଲ୍ଥ, ଡିସେବିଲିଟିସ୍ ଆଉ ଯେଉଁ ସବୁ ପ୍ରୋବ୍ଲେମ ସାଧାରଣତଃ ବରିଷ୍ଠ ନାଗରିକଙ୍କ ଥାଏ ସେଥିପାଇଁ PSKY ର ପ୍ୟାକେଜ ସେଇଟାକୁ ମିଶାଯିବ, ସେଥିରେ ଅନ୍ତର୍ଭୁକ୍ତ କରାଯିବ। ଏହାଛଡ଼ା ଏଜିଂ ସେଣ୍ଟର, ନୂଆକରି ଏଜିଂ ସେଣ୍ଟର ବରିଷ୍ଠ ନାଗରିକ ପାଇଁ ସେଟ୍ଅପ୍ କରାଯିବ। ଏହି ଏଜିଂ ସେଣ୍ଟର ମାଧ୍ୟମରେ ସେମାନେ ବରିଷ୍ଠ ଏଜ୍ ଯେହେତୁ ତାଙ୍କର ବୟସ ହେଇଯାଇଛି ସେ ଯୋଗୁଁ ଯେଉଁ ସମସ୍ୟା ସେଇଟାକୁ କିଭଳି ଭାବରେ ଡିଲ୍ କରିବେ ସେଇଟାକୁ ଏହି ଏଜିଂ ସେଣ୍ଟର ମାଧ୍ୟମରେ ସୁଗମ କରାଯିବ, ସାହାଯ୍ୟ କରାଯିବ। ଆଉ ସେଥିପାଇଁ ସେମାନଙ୍କୁ ଲାଗିବ ନାହିଁ କି ଆମେ ବୁଢ଼ା ହେଇଗଲୁ ବୋଲି ଆମକୁ ଆଉ କେହି କିଛି ପଚାରିବ। ଏଇଟା ମୁଁ ଭାବୁଛି ସହୃଦୟତାର, କମ୍ପାସନର ଗୋଟିଏ ଅଲ୍ଟିମେଟ୍
ଏକ୍ସାମ୍ପଲ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ଆମର ମ୍ୟାନିଫେଷ୍ଟ 11 ଗ୍ୟାରେଣ୍ଟିରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ସମସ୍ତ ଶିକ୍ଷାର୍ଥୀଙ୍କୁ ଇନକ୍ଲୁଡ଼ କରାଯିବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେଉଁ ଅଛି ତାକୁ ଆହୁରି ମଧ୍ୟ ବ୍ୟାପକ କରାଯିବ। ସେଭଳି ଭାବରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ ଦିଆଯାଇଛି, ସେଟା ହେଲା ଇମ୍ପାକ୍ଟ ଫଣ୍ଡ। 100 କୋଟି ଟଙ୍କାର ଗୋଟେ ଇମ୍ପାକ୍ଟ ଫଣ୍ଡ ଦିବ୍ୟାଙ୍ଗମାନଙ୍କ ପାଇଁ କରାଯିବ। ଆଉ ସେହି ଫଣ୍ଡ ମାଧ୍ୟମରେ ଟେକ୍ନୋଲୋଜି ଏବଂ ଇନୋଭେସନ ମାଧ୍ୟମରେ ସେମାନଙ୍କର ଜୀବନରେ ଆହୁରି ଜୀବନଟା ଆହୁରି କିଭଳି ସରଳ ହେବ, ତାଙ୍କର ପ୍ରତିଦିନର ଚାଲିଚଳନ କିଭଳି ଆହୁରି ସରଳ ହେଇପାରିବ, ତାଙ୍କୁ ସାହାଯ୍ୟ କରିପାରିବ ଟେକ୍ନୋଲୋଜି ଇନୋଭେସନ, ସେଥିପାଇଁ ଗୋଟେ ଇମ୍ପାକ୍ଟ ଫଣ୍ଡ 100 କୋଟି ଟଙ୍କାରେ କରାଯାଉଛି। ଯାହା ସବୁ ଭେକେନ୍ସିଜ୍ ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ ସେଗୁଡ଼ାକ ଭର୍ତ୍ତି କରାଯିବ। ଆଉ ଗୋଟିଏ ହେଲା କି ଦିବ୍ୟାଙ୍ଗମାନଙ୍କ ପାଇଁ ବଜେଟ୍ରେ ଏଭଳି ଗୋଟିଏ ପ୍ରୋଭିଜନ କରାଯିବ ଯେଉଁଟାକି ଭାରତ ବର୍ଷର କୌଣସି ରାଜ୍ୟରେ ଏତେ ପରିମାଣର ବଜେଟ୍ କରାଯାଇନଥିବ। ଏଇଟା ଆମର ଗୋଲ୍ରେ ଲେଖା ହେଇଛି କି ଆଲୋକେସନ୍ ଅଫ୍ ଟୋଟାଲ୍ ଷ୍ଟେଟ୍ ବଜେଟ୍ ଫର୍ ଡିସେବିଲିଟି ୱିଲ୍ ବି ଦି ହାଇଏଷ୍ଟ ଇନ୍ ଦି କଣ୍ଟ୍ରି। ସମାଜର ମେରୁଦଣ୍ଡ ବୋଲି କହୁଛନ୍ତି, ଆଜି ଆମର ୱାଇପି ଚେୟାରମ୍ୟାନ୍ କହିଛନ୍ତି ଗୋଟେ ପବ୍ଲିକ୍ ମିଟିଂରେ କିଛି ସମୟ ପୂର୍ବରୁ ମଧ୍ୟ କି ମିଡିଲ୍ କ୍ଲାସ୍ ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ପ୍ରକୃତ ପକ୍ଷରେ ସେମାନେ ହିଁ ସବୁଠୁ ଆସ୍ପିରେସନ, ସେମାନେ ହିଁ ସବୁଠାରୁ ବଡ଼ ତାଙ୍କର ଗୋଲ୍ ଆମ୍ବିସନ୍ ଥାଏ, ତାଙ୍କ ପିଲାମାନଙ୍କର ଆମ୍ବିସନ୍, ତାଙ୍କ ପିଲାମାନଙ୍କ ଥ୍ରୁରେ ସେମାନେ ସେ ଆମ୍ବିସନ୍କୁ ରିଅଲାଇଜ୍ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମିଡିଲ୍ କ୍ଲାସ୍ଙ୍କ ପାଇଁ କିଭଳି ଭାବରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଛି କି ଯେଉଁଥିରେ ସେମାନେ ଲୋୱର୍ ମିଡିଲ୍ କ୍ଲାସ୍ ଅପର୍ ମିଡିଲ୍ କ୍ଲାସ୍କୁ ଆସିପାରିବେ, ଅପର୍ ମିଡିଲ୍ କ୍ଲାସ୍ ଆହୁରି ତାଙ୍କର ଅଧିକ ବଢ଼େଇ ପାରିବେ, ସେଭଳିଆ ଗୋଟିଏ ରୋଡ୍ ମ୍ୟାପ୍ ଗୋଟିଏ ଏଠି କ୍ରିଏଟ୍ କରାଯାଇଛି। ଆଉ ଏଇ ଯେଉଁ ରୋଡ୍ ମ୍ୟାପ୍ ଆମେ ମାନିଫେଷ୍ଟୋରେ ଦେଇଛୁ ସେଥିରେ 5ଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ସେ ଲୋୱର୍ ମିଡିଲ୍ କ୍ଲାସ୍ ହେଇଥାନ୍ତୁ କିମ୍ବା ମିଡିଲ୍ କ୍ଲାସ୍ କିମ୍ବା ଅପର୍ ମିଡିଲ୍ କ୍ଲାସ୍ ହେଇଥାନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ 5ଟି ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ କହୁଛୁ 5 ଗ୍ୟାରେଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି 5ଟି ଗ୍ୟାରେଣ୍ଟି ମଧ୍ୟବିତ୍ତ ପରିବାର, ଓଡ଼ିଶାର ଯେଉଁମାନେ ସବୁଠୁ ବେଶୀ ମଧ୍ୟବିତ୍ତ ପରିବାର ଲୋୱର୍ ମିଡିଲ୍ କ୍ଲାସ୍ରେ ଥିଲେ ସେମାନଙ୍କ ପାଇଁ ପ୍ରଯୁକ୍ତ। ପ୍ରଥମଟା ହେଲା ଫୁଡ୍ ସିକ୍ୟୁରିଟି। ଫୁଡ୍ ସିକ୍ୟୁରିଟି ଯେଉଁ ହେଲା ସେଇଟା ଆପଣମାନେ ଜାଣନ୍ତି କି ଯେଉଁ 96.5 ଲକ୍ଷ ପରିବାର ଙ୍କୁ ରାସନ କାର୍ଡ ମାଧ୍ୟମରେ ଫୁଡ୍ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ତାକୁ ଆହୁରି ଅଧିକ ବଢ଼ାଇ କିଭଳି ଭାବରେ ପ୍ରାୟ ସମସ୍ତଙ୍କୁ ଫୁଡ୍ ସିକ୍ୟୁରିଟି ମିଳିପାରିବ, ପର୍ଟିକୁଲାରଲି ଯେଉଁମାନେ ମିଡିଲ୍ କ୍ଲାସ୍ର, ସେ ବିଷୟରେ ମଧ୍ୟ ଏ ପ୍ରତିଶ୍ରୁତି ଦିଆଯାଇଛି। ସେକେଣ୍ଡ, ଯେଉଁ ବିଷୟରେ ଆମେ ଗୋଟିଏ ସେପାରେଟ୍ ପୁଣିଥରେ ଏ ବିଷୟରେ ପ୍ରେସ୍ ମିଟ୍ କରିଥିଲୁ ସେଟା ହେଲା ସ୍ୱାସ୍ଥ୍ୟ ସିକ୍ୟୁରିଟି BSY ମାଧ୍ୟମରେ 5 ବର୍ଷ ଦିଆଯାଇଅଛି, କିନ୍ତୁ ସେଥିରେ ମଧ୍ୟବିତ୍ତ ପରିବାରର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲା ଯେଉଁମାନଙ୍କ ପାଖରେ ଲୋଅର୍ ସାଲେରୀ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆଶା ୱାର୍କର, କଣ୍ଟ୍ରାକ୍ଚୁଆଲ ୱାର୍କର, ଶ୍ରମିକ, ଏମାନଙ୍କୁ ଇନକ୍ଲୁଡ଼ କରାଯାଇଅଛି। କିନ୍ତୁ ଏବେ BSY ନବୀନ ମାଧ୍ୟମରେ ଅଲମୋଷ୍ଟ ସମସ୍ତଙ୍କୁ କଭର କରିକି ସାରା ଓଡ଼ିଶାରେ ଗୋଟେ ନିୟର ୟୁନିଭର୍ସାଲ ହେଲ୍ଥ କଭରେଜ ସିଷ୍ଟମ, ଏହି ପ୍ରତିଶ୍ରୁତି ଆମେ ଏହି ମ୍ୟାନିଫେଷ୍ଟୋରେ ଦେଇଛୁ। ତୃତୀୟ ଆସିଲା ସିକ୍ୟୁରିଟି, ସେଟା ହେଲା କିଭଳି ଭାବରେ ସେମାନଙ୍କୁ ଗୋଟେ ସେଲ୍ଟର ସିକ୍ୟୁରିଟି, ଏଇ ଯେଉଁ ସେଲ୍ଟର ସିକ୍ୟୁରିଟି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ, ଏଟା ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ମୁଁ ଜଣାଇବା ପାଇଁ ଚାହେଁ କି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏଭଳି ଗୋଟିଏ ସିକ୍ୟୁରିଟି କି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ପାଇଁ ଇଣ୍ଟରେଷ୍ଟ ସବ୍ଭେନ୍ସନ୍ ମିଳିବ, ସେଇଟା ଭାରତ ବର୍ଷର ବହୁତ ରାଜ୍ୟରେ, କୌଣସି ଗୋଟିଏ ରାଜ୍ୟରେ ଏଭଳିଆ ଗୋଟିଏ ସ୍କିମ୍ ନାହିଁ ମଧ୍ୟବିତ୍ତ ପରିବାର। ଆଉ ସେଇଟା ମ୍ୟାନିଫେଷ୍ଟୋରେ ଆମର ଦିଆଯାଇଛି କି ଇଣ୍ଟରେଷ୍ଟ ସବ୍ଭେନ୍ସନ୍ ଦିଆଯିବ ହାଉସିଂ ଲୋନ୍ 20 ଲକ୍ଷ ପର୍ଯ୍ୟନ୍ତ ମଧ୍ୟବିତ୍ତ ପରିବାର। ଏଇଟା ହେଲା ସେଲ୍ଟର ସିକ୍ୟୁରିଟି, ଗୋଟେ ଘର ଛାତ ରହିବ। ଚତୁର୍ଥ ସିକ୍ୟୁରିଟି ହେଲା ଟ୍ରାନ୍ସପୋର୍ଟ ସିକ୍ୟୁରିଟି, ଟ୍ରାନ୍ସପୋର୍ଟ କନ୍ଭେୟର ସିକ୍ୟୁରିଟି। ଏଇଟା ଏଥିପାଇଁ ଦରକାର କି ମଧ୍ୟବିତ୍ତ ପରିବାରର କିମ୍ବା ଲୋୱର୍ ମିଡିଲ୍ କ୍ଲାସ୍ ପରିବାରର ପିଲା ଛୁଆମାନେ
ଯେଉଁମାନେ ଯେତେବେଳେ ଯାଇକି ପାଠ ପଢୁଛନ୍ତି ସେମାନେ ଏହି ସରକାରୀ ବସ୍ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ କରୁଛନ୍ତି, ଚାକିରି କଲା ଗଲାବେଳେ ମଧ୍ୟ ସେମାନଙ୍କର ମା ଭଉଣୀ ସେ ନିଜେ ମଧ୍ୟ ସେଇ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନେଉଛନ୍ତି। ତେଣୁ ଏଇଟାକୁ ଗୋଟେ ସିକ୍ୟୁରିଟି ଦେବା ପାଇଁ ଏଇ ଯେଉଁ ଆମର ଲକ୍ଷ୍ମୀ ଆଉ ମୋ ବସ୍ ସ୍କିମ୍ ଅଛି ତାକୁ ଗୋଟେ ଆହୁରି ବ୍ୟାପକ କରାଯିବ ଆଉ ସେଥିରେ ଏମାନଙ୍କୁ କଭର କରାଯିବ। ତାଦ୍ୱାରା ଯେତେ ଯେଉଁ କମ୍ ପଇସାରେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, କିଏ ସ୍କୁଲ ଗଲା ତାଙ୍କ ପିଲାମାନେ ସ୍କୁଲ ଗଲେ କିମ୍ବା କଲେଜ ଗଲେ କିମ୍ବା ସେ ଅଫିସକୁ ଗଲେ ପ୍ରାଇଭେଟ କିମ୍ବା ପବ୍ଲିକ ସେକ୍ଟର ଅଫିସକୁ ଗଲେ ସେଇଟା ତାଙ୍କର ଉପରେ ବୋଝ ହେବ। ମନ୍ଥଲି ପାସ୍ ସିଷ୍ଟମ କରାଗଲା, ଏଇଭଳିଆ ଗୋଟିଏ ବ୍ୟାପକ ଯୋଜନା କରାଯିବ। ତାପରେ ଗୋଟିଏ ଆସିଲା ଆଉ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା ଇଲେକ୍ଟ୍ରିସିଟି ପାୱାର ସିକ୍ୟୁରିଟି ଏନର୍ଜି ସିକ୍ୟୁରିଟି। ଏନର୍ଜି ସିକ୍ୟୁରିଟି ଏଥିପାଇଁ ମିଡିଲ କ୍ଲାସ ସମସ୍ତଙ୍କ ପାଇଁ ଏଇଟା କହୁଛୁ, ଆମେ କହିଛୁ କି ଓଡ଼ିଶାର ହାରାହାରି 90% ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯାଏ, ଏଇଟା ଗୋଟିଏ ଠୋସ୍ ପ୍ରତିଶ୍ରୁତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଯେତେବେଳେ ଷଷ୍ଠ ଥର ପାଇଁ ରେକର୍ଡ କରିକି ଓଡ଼ିଶାର ଭାରତବର୍ଷର ଇତିହାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଲେ, ପ୍ରଥମ ଫାଇଲ୍ଟି ହେବ ଏଇଠି କି ଏନର୍ଜି ସିକ୍ୟୁରିଟି ମାଗଣା ବିଜୁଳି ସମସ୍ତ 90% ଲୋକଙ୍କୁ ଓଡ଼ିଶାରେ ଦିଆଯାଏ। ତ ଏଥିରେ ସମସ୍ତେ ପ୍ରାୟ ମିଡିଲ କ୍ଲାସ ମଧ୍ୟବିତ୍ତ ପରିବାର ସେଥିରେ ଇନକ୍ଲୁଡ ହେଇଥିବେ, ସେଥିରେ ସାମିଲ ହେବେ। ଆଉ ଏଇଟା ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକି ମୁଁ ଯାହା କହିଲି ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ପିଲା ଛୁଆଙ୍କର ଏଜୁକେସନ, ପିଲା ଛୁଆଙ୍କ ପାଠ ପଢିବା ପାଇଁ ଗୋଟେ କେମିତି ବାଧକ ସୃଷ୍ଟି ଦେବ, କାହିଁକିନା ସେମାନଙ୍କ ଥ୍ରୁରେ ସେମାନେ ତାଙ୍କର ଜୀବନର ଡ୍ରିମ୍ସ ଆଣ୍ଡ ଆମ୍ବିସନକୁ ମିଟ୍ କରିପାରୁଛନ୍ତି, ମିଟ୍ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ପୁଣି ଗୋଟିଏ ଏନର୍ଜି ସିକ୍ୟୁରିଟି ଦେବା ଦ୍ୱାରା ସେମାନେ ଗୋଟେ ଭଲ ଘରେ ବସି ଗୋଟିଏ ଟେନସନ୍ ନଥାଇକି ପାଠ ପଢିବେ, ପାଠ ପଢିକି କମ୍ପିଟିସନ ପାଇଁ ତିଆରି କରିବେ, ସ୍କୁଲ କଲେଜ ପାଇଁ ଭଲ ପରଫର୍ମାନ୍ସ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁ ଏଇ ଭଲ ଭାବରେ ତାଙ୍କର ଯେଉଁ କରିବେ ନାହିଁ କି ମୁଁ କମ୍ପ୍ୟୁଟରଟା ଟିକେ ଚଲେଇବି ବେଶୀ ଏନର୍ଜି ଖର୍ଚ୍ଚ ହୋଇଯିବ ସେ କଥା ଭାବିବେ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ସିକ୍ୟୁରିଟି ମୁଁ ଭାବୁଛି ମଧ୍ୟବିତ୍ତ ପରିବାର ପାଇଁ, ଯୋଉଟାକି ଏ ପ୍ରତିଶ୍ରୁତି ଦିଆଯାଉଛି। ଏ ଆମର ଏଇ ପର୍ଯ୍ୟନ୍ତ ସମାଜର ଯୋଉ ଅନ୍ୟ ଗୁଣାକାରମାନେ ସମାଜର ଆର୍ଟିଜାନ୍ସ ହେଲା, କ୍ରାଫ୍ଟମ୍ୟାନ୍ ହେଲା, କଳାକାର ହେଲା, ସେମାନଙ୍କ ପାଇଁ କ'ଣ କରାଯାଇଛି ସେଇଟା ଆମେ କାଲି କହିଥିଲୁ। ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ତାଙ୍କ ପିଲାମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଜୁକେସନ, ଆଉ ସେ ଏଜୁକେସନ ପାଇଁ କ'ଣ କରାଯିବ ସେଟା ମଧ୍ୟ ମ୍ୟାନିଫେଷ୍ଟୋରେ ଆମେ କହିଥିଲୁ। ଯୁବ ବଜେଟ୍ରେ ଯୁବ ସେକ୍ଟରରେ କିଭଳି ଭାବରେ ମ୍ୟାଜିକ୍ କାର୍ଡ କରାଯାଇଛି, କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ୍ସ କରାଯାଇଛି, କିଭଳି ଭାବରେ ସେମାନଙ୍କ ପାଇଁ ସ୍କଲାରସିପ୍ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, କିଭଳି ଭାବରେ ସେମାନଙ୍କୁ ନ୍ୟୁ ଏଜ୍ ଟେକ୍ନୋଲୋଜି ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରୁଛି, କିଭଳି ଭାବରେ ସ୍କିଲ୍ ଏଜୁକେସନ୍ର ୟୁନିଭର୍ସିଟି କରାଯିବ, କିଭଳି ଭାବରେ ଫ୍ୟାସନ୍ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ କରାଯିବ, ଏସବୁ କହି ଆପଣମାନେ ଜାଣିପାରୁଥିବେ କି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ମଧ୍ୟବିତ୍ତ ପରିବାର, ସେଡ୍ୟୁଲ୍ କାଷ୍ଟ, ଓବିସି, ମାଇନରିଟିଜ୍, ୱିଭର୍ସ, ଆର୍ଟିଜନ୍ସ, କ୍ରାଫ୍ଟମ୍ୟାନ୍, କଳାକାର ସମସ୍ତଙ୍କ ପାଇଁ ଏ ବଜେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି କରିଛନ୍ତି କିଭଳି ସେମାନଙ୍କର ମେରୁଦଣ୍ଡ ଆହୁରି ଅଧିକ ଶକ୍ତ ହେବ, ଏକ ସଶକ୍ତ ସମୃଦ୍ଧ ଓ ସୁଖୀ ଓଡ଼ିଶା ଗଠନରେ ସେମାନେ ମଧ୍ୟ ପଛରେ ରହିବେ ନାହିଁ, ଗୋଟିଏ ଇନ୍କ୍ଲୁସିଭ୍ ଗ୍ରୋଥ୍ ହେବ, ଯେଉଁଟାକି ମୁଁ ଭାବୁଛି କି ଓଡ଼ିଶା ଭାରତ ବର୍ଷରେ ଗୋଟିଏ ଏକ୍ସାମ୍ପଲ୍ ସେଟ୍ କରିବ। ତେଣୁ ଯେଉଁମାନେ କହୁଛନ୍ତି କି ଆମର 25 ବର୍ଷରେ କିଛି କରାଯାଏ ନାହିଁ, ସେମାନେ ନିଜେ ଆଇନା ଦେଖିବା କଥା କି ସେମାନେ ତାଙ୍କର ସମୟରେ କ'ଣ କରିଛନ୍ତି, ସେ 10 ବର୍ଷ ହଉ କି ସେ 60 ବର୍ଷ ହଉ, ସେମାନେ କ'ଣ କରିଛନ୍ତି ଦେଶ ପାଇଁ କିମ୍ବା ରାଜ୍ୟ ପାଇଁ, ରାଜ୍ୟ ପାଇଁ ତ ନ କହିବା ହିଁ ଭଲ। ଆଉ ଏଇ ଯେଉଁ 25 ବର୍ଷରେ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ସରକାର ଓଡ଼ିଶାର କେଉଁ ଅବସ୍ଥା ଥିଲା, ଏବେ ଭାରତର ଏକ ଅଗ୍ରଣୀ ରାଜ୍ୟ ହିସାବରେ ଇକୋନୋମିକ ପାରାମିଟର୍ସ ନିଅନ୍ତୁ, ଇଣ୍ଡଷ୍ଟ୍ରି ପାରାମିଟର ନିଅନ୍ତୁ, ଇନ୍କ୍ଲୁସିଭ୍ ଡେଭଲପମେଣ୍ଟର ପାରାମିଟର ନିଅନ୍ତୁ, କିଭଳି ଭାବରେ ଆଗେଇ ଚାଲିଛି ସେଇଟା ହେଉଛି ନିଜେ ସେଇ ମୁଁ ଯାହା କହିବି ଗୋଟେ ଦର୍ପଣ, ସେମାନେ ନିଜେ ଦେଖିବା ଦରକାର ଆଉ ନିଜେ ଭାବିବା କଥା କି ସେମାନେ ତାଙ୍କ ନିଜ ରାଜ୍ୟରେ ଯଦି ଏଇଟାକୁ ରେପ୍ଲିକେଟ୍ କରନ୍ତି, ଯଦି ଏଭଳିଆ ଗୋଟିଏ ରୋଡ୍ ମ୍ୟାପ୍ ତିଆରି କରନ୍ତି, ତାହେଲେ ବୋଧେ ସେମାନଙ୍କ ରାଜ୍ୟ ପ୍ରଥମ ସ୍ଥାନରେ ପହଞ୍ଚିବା ପାଇଁ ଆହୁରି ଚେଷ୍ଟା କରିପାରିବେ, ସେମାନେ ମଧ୍ୟ ଏହି ଚେଷ୍ଟାରେ ସାମିଲ ହୋଇପାରିବେ। ଆଉ ଭାରତବର୍ଷ ମଧ୍ୟ ବହୁତ କ୍ଷେତ୍ରରେ ଆପଣ ଦେଖନ୍ତୁ ମମତା ସ୍କିମ୍, ଆମେ ତା ବିଷୟରେ ଆଗରୁ କହିଛୁ କିଭଳି ଭାବରେ ଓଡ଼ିଶାର ଏକ୍ସାମ୍ପଲ୍କୁ ଫଲୋ କରୁଛି 10 ବର୍ଷ ପରେ, ସେଇଟା ଆପଣମାନେ ଅଲରେଡି ଜାଣିଛନ୍ତି। ତେଣୁ
ପ୍ରେସ୍ ମିଟ୍ ସରିବା ସମୟରେ ମୁଁ ପୁଣି ଥରେ କହିବା ପାଇଁ ଚାହିଁବି କି ଓଡ଼ିଶା ଏଭଳି ଏକ ସ୍ଥିତିରେ ପହଞ୍ଚିଛି କି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ନେତୃତ୍ୱ ସେମାନଙ୍କର ନେତା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ପରିବାରର ମୁଖ୍ୟ ହିସାବରେ ଗୋଟିଏ ଦାୟିତ୍ୱ ଦେଇଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ 25 ବର୍ଷ ହେଲା ପ୍ରଗାଢ଼ ପ୍ରଚେଷ୍ଟା ବଳରେ ଆଚିଭ୍ କରିଆସିଛନ୍ତି ଆଉ 10 ବର୍ଷରେ ଗୋଟିଏ ସ୍ୱପ୍ନ ଅଛି କି କିଭଳି ଭାବରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ିଥିଲେ ତେଣୁ ଯେଉଁମାନେ ଏ ପ୍ରୋଗ୍ରେସ୍ ଏ ଡେଭଲପମେଣ୍ଟ ଏ ପ୍ରକାରର ପ୍ରଗତିକୁ ସହିପାରୁନାହାନ୍ତି ହଜମ କରିପାରୁନାହାନ୍ତି ବିଶ୍ୱାସ କରିପାରୁନାହାନ୍ତି କି ଓଡ଼ିଶା କୋଉ ଲେଭେଲରେ ଥିଲା ଏବେ କୋଉ ଲେଭେଲକୁ ଆସିଛି ଆମେ ଯେତେବେଳେ ଦିଲ୍ଲୀରେ କିମ୍ବା କୌଣସି ଜାଗାରେ କଥା ହେଉଛୁ ଓଡ଼ିଶାର ଏକ୍ସାମ୍ପଲ୍ ଓଡ଼ିଶାର ରୋଡ୍ ଓଡ଼ିଶାର ଡେଭଲପମେଣ୍ଟ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଓଡ଼ିଶାର ଯେଉଁ ଆମେ କହିଲୁ ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତି ଓ ଡେଭଲପମେଣ୍ଟ ପାଇଁ ତାଙ୍କର ସୁଖ ସମୃଦ୍ଧି ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା କରାଯାଉଛି ମୁଁ ଭାବୁଛି ଅନ୍ୟ ରାଜ୍ୟର ନେତାମାନେ ଆସି ଯେଉଁ ଏଠାରେ ଭାଷଣ ଦେଉଛନ୍ତି ସେମାନେ ସେତିକି ସମୟ ଯଦି ଏ ମ୍ୟାନିଫେଷ୍ଟୋଟାକୁ ପଢ଼ନ୍ତେ ଓଡ଼ିଶାର ପ୍ରଗତିର ଇଣ୍ଡିକେଟରକୁ ଯାଇକି ପଢ଼ିବା ପାଇଁ ଚେଷ୍ଟା କରନ୍ତେ ସବୁ ଅଛି ଆଜିକାଲି ୱେବସାଇଟ୍ରେ ଆଭେଲେବୁଲ୍ ଅଛି ପବ୍ଲିକ ଡୋମେନ୍ରେ ଆଭେଲେବୁଲ୍ ଅଛି ତାହେଲେ ସେମାନେ ଜାଣିପାରିବେ କି ଏଠି ଆସି ଭାଷଣ ନ ଦେଇ ଯଦି ସେତିକି ସମୟ ସେ ତାଙ୍କ ନିଜ ରାଜ୍ୟରେ ମ୍ୟାନିଫେଷ୍ଟୋକୁ ଇମ୍ପ୍ଲିମେଣ୍ଟ କରିବେ ତାହେଲେ ତାଙ୍କ ରାଜ୍ୟ ମଧ୍ୟ କିଛି ନା କିଛି ଉପର ପୋଜିସନ୍ରେ ଭାରତ ବର୍ଷରେ ପହଞ୍ଚିବେ।